नमस्कार, गुड मॉर्निंग अर्गस सुपरफास्ट को स्वागत करछु। मु सपना आरंभ करबा आजिर खबर अभियान। ओडिसा रे आ दुई ओमिक्रोन आक्रांत चिन्हट। राज्य रे मोट आक्रांतक संख्या 4 को वृद्धि। नुआ दुई आक्रांत नाइजेरिया फेरंता। ओमिक्रोन स्थिति को नै केन्द्र स्वास्थ्य सचिवक सह राज्य सरकारक आलोचना होईछि। ओमिक्रोन नै राज्य रे उच्चस्तरीय बैठक रे होइतिबा निष्पत्ति अनुसारे कटकणा आहुरी बढ़िब। कटकणा कडाकडी करबाकु जिल्लापाल ओ म्युनिसिपल कमिश्नरक दायित्व दिया जाइछि। सर्भेलांस बढ़ाइबा, बाकी थिबा लोकंकु टीका देबा, जीनम सिक्वेंसी बढ़ाइबाकु निर्देश दिया जाइछि। राज्यरे ओमिक्रोन आक्रांत चिन्हट हेबा परे सर्भेलांस को जोरदार कराजिबो। दैनिक 70,000 रु अधिक टेस्ट करबाकु निर्देश दिया जाइछि। जिल्लापाल मानंकु कहा जाइछि विदेश फेरंतांक उपरे तीक्ष्ण नजर रखिबे। टीकाकरण को आहुरी व्यापक कराजिबो बोली कहिसेंति स्वास्थ्य निर्देशक विजय महापात्र। आमर टार्गेट थिला आपण माने जानिथिबे 60-70 हजार थिला, किंतु आ भितरे आमर 59-60-54 एमित होतला। खालि समस्तक निर्देश दिया हेछि, गोटे हला टेस्टिंग टाउ केमिति अधिक बढ़ेबा, फास्ट डोज रो जेतिकि पिटफल्स अछि ताकु केमिति आमे करबा। तृतीय जिनस हला जो बॉर्डर एरिया गुडा करो उपर सर्भेलांस। आउ भी जिल्लापाल मानक भी खाली अनुरोध करा जाइछि, सेमानक जगह रे बा सेमानक जिल्ला रे जदि केही बाहरु आसुचंती ସେମାନଙ୍କୁ କେମିତି ସର୍ଭେଲାନ୍ସ ରାଡାରରେ ରଖାଯିବ। ଏଇ ଯେଉଁ କହିଲେ ଆପଣ ଓମିକ୍ରନ୍ ଚିହ୍ନଟ ହେଇଛି, ସେ ତଥ୍ୟ ସରକାରୀ ତଥ୍ୟ ଆମ ପାଖରେ ବର୍ତ୍ତମାନ ନାହିଁ। ଆମେ ବାରମ୍ବାର କହି ଆସିଛୁ, ILS ଇଜ୍ ଦ ଏପେକ୍ସ ବଡି ହୁ ୱିଲ୍ ନୋଟିଫାଏ ଦିସ୍। ଯଦି ଯେଉଁମାନେ କହିଛନ୍ତି ସେମାନଙ୍କୁ ଆପଣ ପଚାରିବେ ଯେ ଯଦି କେଉଁଠୁ ସେମାନେ ତଥ୍ୟଟା ପାଇଲେ, ମୁଁ ବି ସେମାନଙ୍କୁ ଅନୁରୋଧ କରିବି ଯେଉଁଠୁ ତଥ୍ୟଟା ପାଇଛନ୍ତି ଟିକେ ଦେଲେ ଆମକୁ ବି ଭଲ ହେବ। सुभाषिष षडंगी सांबादिक दुश्मन आचार्य गिरफ मामलें हाइकोर्ट को कड़ा आभिमुख्य। घटनार कार्यानुष्ठान निर्देश दे हाइकोर्ट। आली थाना आईआईसी एसआई और संप्रक्त पुलिस विरोध में कार्यानुष्ठान निर्देश दिया जाएगी। सामाजिक कर्मी गोरु बोझे गाड़ी अटकायबारु पुलिस निर्यातना देता थाना को जा अभियोग करिबारु निर्यातनार शिकार होते सुभाषिष। ओडिया साप्ताहिक खबर कागज दूरदृष्टि पंचम सुनक्षेत्र उत्सव एवं सम्मान प्रदान करा भुवनेश्वर सांबादिक भवन में अनुष्ठित हो कार्यक्रम में बहु मान्यगण व्यक्ति जोग देते। दूरदृष्टि प्रथम कलम कलम को सर्वाधिक सम्मान दिए। दूरदृष्टि कलम को सामाजिक संग्राम माध्यम बोली माने तो दूरदृष्टि श्रेष्ठ सम्मान, दूरदृष्टि कलम सम्मान वरिष्ठ सांबादिक दि जाए। सेटा हो आम गोटे वरिष्ठ सांबादिक आशीर्वाद आम प्रति रहइबो एवं कलम को सम्मान दृष्टि दि जाए। बाकी रहा दूरदृष्टि प्रतिभा सम्मान, समाजसेवी सम्मान, ये जो सम्मान प्रदान करा जो मैंने ग्रामांचल विभिन्न अंचल कि भुवनेश्वर हो जो भी होने कार्य करें देखु सोशल मीडिया रे आम से सोशल मीडिया खोजिकी कम को देखिकी डाक प्रतिभा मानने गीत हो नृत्य हो विभिन्न प्रतिभा और समाजसेवी मैंने सम्मानित कर आवश्यकता कहीं मन करूँ जे तांकु गोटे सम्मान देले सेमानकर उत्साह बढ़ आगो को आ समाज पे काम करिया पे। पूणी एक प्रेम कहानी एथिरे प्रेमी जोड़ी सासछंती मुन्ना प्रियंका और स्वप्ना। एमानको प्रेम पथरे जेउ माने फूल अथवा कंटा साजिबे सेमानको मध्यरे अछंती श्रीतम दास, पिंटू नंद, के बॉबी मिश्र एवं जीवन पंडा प्रमुख कलाकार। जय अंबे प्रोडक्शन बैनर निवेदित एक चलचित्रर कहानी परिकल्पना करिथिबा अशोक कुमार दास यार प्रयोजना मध्य करुछंती। निर्देशना देवे दिलीप पंडा। चलचित्रर शीर्षक रहिछि मु तुमको भल पाए। मु तुमको भल पाउछि बड कैचुआटा ओडिसा रो सेटा आजि पर्यंत केहि करि नाहन्ति। मु तुम भल पाए रे आपण जानि परिबे एक्चुअली भल पाइबार माने कोन भल पाइबा कहाकु कुहा जाय ता एक्चुअली लव स्टोरी किंतु लव माने कोन जानि नाहन्ति आपण देखंतु बहुत भल लागियो। मु फर्स्ट टाइम दिलीप सर को सुजोग पाई ये फिल्म रे काम करिया पे मु बहुत ही खुशी अच्छी। एंड स्पेशल थैंक्स देवी आम मुन्ना को जी मो को आर्टिस्ट अच्छा सी भी मत बहुत सपोर्ट कर एंड ता सहित आम सीनियर आर्टिस्ट माने भी अच्छा। उन्मोचित हला ओडिसा अंतः विश्वविद्यालय प्रतियोगितार लोगो उन्मोचित कले उच्च शिक्षा मंत्री अरुण साहू। प्रथम थर पई ओडिसा रे हेबो राज्य स्तरीय अंतः विश्वविद्यालय प्रतियोगिता। राज्यर उभय सरकारी और बेसरकारी मिसाइकी पखापाखि 35-40 विश्वविद्यालय हलानी। एही प्रतियोगिता रे 1.80 कोटी टंका खर्च हेबो जहा कि संपूर्ण खर्च राज्य सरकार उठाइबे। वर्तमान क्रीडा को बहुत प्राधान्य दिया जाय छी मान्यवर मुख्यमंत्री, से सारा ओडिशा रे
ବିଭିନ୍ନ ସହରରେ ଇନ୍ଡୋର୍ ଷ୍ଟାଡିୟମ୍ କରିବାଠୁ ଆରମ୍ଭ କରିକି ହକିକୁ ପ୍ରମୋଟ୍ କରିବା ପର୍ଯ୍ୟନ୍ତ ସର୍ବବୃହତ ହକି ଷ୍ଟାଡିୟମ୍ କରିବାଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର କ୍ରୀଡ଼ାର ଆୟୋଜନ କରାଯାଉଛି। ବର୍ତ୍ତମାନ କ୍ରୀଡ଼ା କଳାହାଣ୍ଡିର ପ୍ରସିଦ୍ଧ ଫୁଲୁଲି ଝରଣା ଜଳପ୍ରପାତକୁ ବୁଲିବାକୁ ଆସିଥିବା ଜଣେ ବ୍ୟକ୍ତିଙ୍କ ପାଣିରେ ବୁଡ଼ି ମୃତ୍ୟୁ ହୋଇଛି। ଜଳପ୍ରପାତରେ ଦୁଇ ନାବାଳକ ଖସି ପଡ଼ିବାରୁ ତାଙ୍କୁ ବଞ୍ଚାଇବାକୁ ଯାଇ ବାପା ପାଣିରେ ବୁଡ଼ି ମୃତ ହୋଇଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ ଟିଟିଲାଗଡ଼ର ଜିତେନ୍ଦ୍ର କୁମାର ବୋଲି ଜଣାପଡ଼ିଛି। ଭବାନୀପାଟଣା ସଦର ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। କଳାହାଣ୍ଡିରେ ମନ୍ତ୍ରୀ ନବ ଦାସଙ୍କୁ କଳା ପତାକା ଦେଖାଇଲା କଂଗ୍ରେସ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବପ୍ରକାଶ ଦାସଙ୍କୁ ମଧ୍ୟ କଳା ପତାକା ପ୍ରଦର୍ଶନ କରାଯାଇଛି। ଗୋଲାମୁଣ୍ଡା ଗସ୍ତରେ ଉଭୟ ଥିବାବେଳେ ଉଭୟଙ୍କୁ କଳା ପତାକା ପ୍ରଦର୍ଶନ କରାଯାଇଛି। କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ବିରୋଧ କରି କଳା ପତାକା ପ୍ରଦର୍ଶନ ହୋଇଛି। ପୁଣି ଲଜ୍ଜା। ପୁରୀ ଚନ୍ଦନପୁର ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ। ଚାରି ମାସ ଧରି ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ। ଚାରି ମାସ ତଳେ ଗାଁର ଜଣେ ନାବାଳକ ନାବାଳିକାକୁ ଉଠାଇ ନେଇଥିଲା। ଏନେଇ ଚନ୍ଦନପୁର ଥାନାରେ ପରିବାର ଲୋକେ ଅପହରଣର ଅଭିଯୋଗ କରିଥିଲେ। ତେବେ ପୋଲିସ ଘଟଣାର ତଦନ୍ତ କରି ନାବାଳିକାକୁ ଜଟଣୀ ଅଞ୍ଚଳରୁ ଉଦ୍ଧାର କରିଛି। ଚାରି ମାସ ଧରି ନାବାଳିକାକୁ ଦୁଷ୍କର୍ମ କରିଥିବା ଉଭୟ ପୀଡ଼ିତା ଓ ତାର ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ନାବାଳକକୁ ଜୁଭେନାଲ ଗୃହକୁ ପଠାଇ ଦିଆଯାଇଛି। ରେଳପଥ କାମରେ ରାଜ୍ୟ ବାଧକ। ବଲାଙ୍ଗୀର ଖୋର୍ଦ୍ଧା ରେଳପଥ ପାଇଁ ହୋଇଥିବା ରାଜିନାମା ଅନୁସାରେ ଅଧା ଅର୍ଥ ଦେଉନାହାନ୍ତି ରାଜ୍ୟ ସରକାର। ଲୋକଙ୍କୁ ରେଳ ସେବା ଯୋଗାଇ ଦେବା ପାଇଁ 50-50 ରାଜିନାମା କରିଥିଲେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର। 2015 ଜୁଲାଇ 20 ତାରିଖରେ ଏହି ରାଜିନାମା କରାଯାଇଥିଲା, କିନ୍ତୁ ରାଜିନାମା ଅନୁସାରେ ରାଜ୍ୟ ସରକାର ଦେଇନାହାନ୍ତି 50% ଅର୍ଥ। ଦିନକୁ ଦିନ ଏହି ରେଳପଥର ଧାର୍ଯ୍ୟ ସମୟସୀମା ଯାହା ରହିଛି ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଯେଉଁ ସମୟସୀମା କରାଯାଇଥିଲା ଦିନକୁ ଦିନ ଘୁଞ୍ଚେଇବାରେ ଲାଗିଛନ୍ତି। ପ୍ରଥମରେ ଥିଲା 2021 ସାରିବା ପାଇଁ, ପ୍ରଥମରେ ଯାହା ମଞ୍ଜୁରୀ ହୋଇଥିଲା ପ୍ରକଳ୍ପର ମୂଳ ମଞ୍ଜୁରୀ ପତ୍ରରେ ଏହା ଏହି ପ୍ରକଳ୍ପ 2000 ସୁଦ୍ଧା କାର୍ଯ୍ୟକ୍ଷମ ହେବା କଥା। ପରବର୍ତ୍ତୀ ପର୍ଯ୍ୟାୟରେ 2013 କାର୍ଯ୍ୟକ୍ଷମ କରିବା ପାଇଁ ସେମାନେ ସ୍ଥିର କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାହା 2021 ଆସିଲା ଏବଂ ବର୍ତ୍ତମାନ 2022-23 ଦେଉଥିଲେ। ଆଜିର ତଥ୍ୟରେ ସେମାନେ ଦେଇଛନ୍ତି 2024 ଡିସେମ୍ବର ପର୍ଯ୍ୟନ୍ତ ଏହି ରେଳପଥର କାର୍ଯ୍ୟ ଶେଷ ହେବ। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା। 12 ସହର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। 8 ସ୍ଥାନରେ ତାପମାତ୍ରା 8 ଡିଗ୍ରୀରୁ ତଳକୁ ଖସିଛି। ସବୁଠୁ ବେହାଲ ହୋଇପଡ଼ିଛି କନ୍ଧମାଳ ଜିଲ୍ଲା। ସପ୍ତାହେ ହେଲା ଶୀତର ଚାଦର ତଳେ ଥରୁଛି କନ୍ଧମାଳ। ଫୁଲବାଣୀ ଓଡ଼ିଶାର ସବୁଠୁ ଥଣ୍ଡା ସହର ଭାବେ ରେକର୍ଡ ହୋଇଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ଥିବାବେଳେ ଦାରିଙ୍ଗିବାଡ଼ିରେ 6.5 ଡିଗ୍ରୀ ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାର 7 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଉତ୍ତର ତଥା ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶାକୁ ପ୍ରବେଶ କରୁଥିବା ଥଣ୍ଡା ଶୁଷ୍କ ବାୟୁ ଧୀରେ ଧୀରେ ଦୁର୍ବଳ ହେଉଛି। ତେଣୁ ଆଗାମୀ 2 ଦିନ ମଧ୍ୟରେ ରାତିର ତାପମାତ୍ରା 2-4 ଡିଗ୍ରୀକୁ ବୃଦ୍ଧି ହେବାର ସମ୍ଭାବନା ରହିଛି। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ପ୍ରବଳ ଜାଡ଼ରେ ଥରୁଛି ପୁରା ଓଡ଼ିଶା। 12 ସହର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। 8 ସ୍ଥାନକୁ ତାପମାତ୍ରା 8 ଡିଗ୍ରୀ ତଳକୁ ଖସିଛି। ସବୁଠୁ ବେହାଲ ହୋଇପଡ଼ିଛି କନ୍ଧମାଳ ଜିଲ୍ଲା। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ବୌଦ୍ଧରୁ ଆମ ପ୍ରତିନିଧି ସୀତାକାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀତାକାନ୍ତ, ସାରା ଓଡ଼ିଶା ତ ଜାଡ଼ରେ ଥରୁଛି, କିନ୍ତୁ ବର୍ତ୍ତମାନ ବୌଦ୍ଧର ସ୍ଥିତି କ'ଣ ରହିଛି? ବୌଦ୍ଧ ଲୋକେ କିଭଳି ଭାବେ ଶୀତକୁ ଅନୁଭୂତ କରୁଛନ୍ତି ଏବଂ ଶୀତ ପ୍ରକୋପକୁ ନିଜଠୁ ରକ୍ଷା କରିବା ପାଇଁ କିଭଳି ସବୁ ଫିଟନେସ୍ ଟ୍ରିକ୍ ଆପଣାଉଛନ୍ତି? ଦେଖନ୍ତୁ ସ୍ୱପ୍ନା, ବୌଦ୍ଧରେ ଗତ 4-5 ଦିନ ପ୍ରବଳ ମାତ୍ରାରେ ବର୍ଷା ଶୀତ ଲାଗି ରହିଛି ଏବଂ ଯେହେତୁ ଶୀତ ପ୍ରବଳ ହେଉଛି ସେଥିପାଇଁ ଲୋକମାନେ ପାର୍କକୁ ଯାଉଛନ୍ତି ଏବଂ ମର୍ଣ୍ଣିଂ ୱାକ୍ ମଧ୍ୟ କରୁଛନ୍ତି। ଅନେକ ଯେଉଁମାନେ ଗରିବ ଅସହାୟ ଲୋକମାନେ ଅଛନ୍ତି ଗାଁରେ ନିଜ ଘର ସାମ୍ନାରେ ନିଆଁ ପହଞ୍ଚନ୍ତି। ଏଭଳି ଭାବରେ ବୌଦ୍ଧ ଜିଲ୍ଲାରେ ଶୀତ ଦାଉରୁ ରକ୍ଷା ହେବା ପାଇଁ ଆପଣେଇଛନ୍ତି ବିଭିନ୍ନ ପନ୍ଥା। ଏବଂ ଯଦି କହିବା ବୌଦ୍ଧ ଜିଲ୍ଲାର ସହରରେ ଆମେ ବର୍ତ୍ତମାନ ଅଛୁ, ସହରରେ ଗୋଟେ ସାହିରେ ରହୁଛୁ, ଏବଂ ଯଦି କହିବା ଯେ
ବିଭିନ୍ନ ସମୟରେ ଯଦି କହିବା ସକାଳ 9 ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗି ରହୁଛି, ଯାହାଫଳରେ ଗାଡ଼ି ମଟର ଯିବା ଆସିବା ଅସମ୍ଭବ ହୋଇପଡ଼ୁଛି ଏବଂ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି ଗୋଟେ ପ୍ରକାର। ଆମ ସହିତ ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, କେତେ ଦିନ ହେଲାନ ବୌଦ୍ଧ ଜିଲ୍ଲାରେ ଶୀତ ଅନୁଭୂତ ହେଉଛି ଏବଂ ଶୀତରୁ ରକ୍ଷା ପାଇବା ପାଇଁ କ'ଣ କ'ଣ ପନ୍ଥା ଅବଲମ୍ବନ କରୁଛନ୍ତି? ଗତ 5-6 ଦିନ ହୋଇଗଲା ଶୀତଟା ବହୁତ ହେଇଯାଉଛି, ସନ୍ଧ୍ୟାରେ ହଉ ସକାଳେ ହଉ ସେତଟା ବହୁତ କେବଳ ରାତିରେ ସକାଳେ ଉଠବାଟା ବହୁତ ମୁସ୍କିଲ ହେଇଯାଉଛେ। ଆଉ ଯେନ୍ମାନେ କର୍ମଜୀବୀ ଲୋକମାନେ ବାଇକ୍ରେ ଯାଉନ୍ କି ସାଇକେଲ୍ରେ ଯାଉନ୍ କି ଅନ୍ୟ କେଉଁ ମାଧ୍ୟମରେ ଯାଉନ୍, କର୍ମସ୍ଥଳକୁ ପହଞ୍ଚିବାଟା ବହୁତ କଡ଼ା ହେଉଛେ। ହାତ ଗୁଡ଼ାକ ଥଣ୍ଡା ଦେଉଛି, ବିଲକୁଲ ଜାମ୍ ହେଉଛେ, ଲୋହି ନାଇଁ ହେବାର। ଆଉ ବୁଢ଼ା ବୁଢ଼ୀମାନଙ୍କର ଅବସ୍ଥା ତ ବହୁତ ଖରାପ ହେଇଯାଉଛି, ବହୁତ ଲୋକ ନିଆଁ ବି ତାପୁଛନ୍, କମ୍ବଲ ବି ଉଡ଼ୁଛନ୍, ସେ ତା ରକ୍ଷା ପାଇବା ଲାଗି ବିଭିନ୍ନ ପନ୍ଥା ଅବଲମ୍ବନ କରୁଛନ୍। ଗତ ବର୍ଷ ଥଣ୍ଡା ଟିକେ କମ୍ ଥିଲା କିନ୍ତୁ ଏ ବର୍ଷ ଟିକେ ବେଶୀ ବଢ଼ିଯାଇଛି। ନିଶ୍ଚିତ ଭାବରେ ଗତ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଶୀତ ଅନେକ ମାତ୍ରାରେ ବଢ଼ି ଚାଲିଛି ଏବଂ ଶୀତ ଦାଉରୁ ରଖିବା ପାଇଁ ଲୋକମାନେ କମ୍ବଳ ଏବଂ ଯେଉଁମାନେ ଗରିବ ଅସହାୟ ଲୋକମାନେ ଅଛନ୍ତି ସେମାନେ ନିଆଁ ପୁଉଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି ଆଜ୍ଞା, କେନାଡ଼ା ଯାଇଥିଲେ, ଏବେ ବର୍ତ୍ତମାନ କେମିତି ଶୀତ ଅନୁଭବ? ଆଜ୍ଞା, ଆଜିକି 5 ଦିନ ହେଲାଣି ବୌଦ୍ଧ ଜିଲ୍ଲାରେ ପ୍ରବଳ ଶୀତ ହେଉଛି, ଘରେ ଗାଁ ରାକରେ ସବୁ ସନ୍ଧ୍ୟାରେ ନିଆଁ ଖୁଣ୍ଟା ଜାଳିକି ତାପୁଛନ୍ତି, ରାତି 5 ଉଠିକି ସମସ୍ତେ ତାପୁଛନ୍ତି, ଆଉ ଘରୁ ବାହାରି ହେଉନି, ପ୍ରବଳ ଶୀତ ହେଉଛି। ଆଉ ଆଜିକି 5 ହୋଇଗଲା ଆମର ବୌଦ୍ଧ ଜିଲ୍ଲା ପ୍ରବଳ ଶୀତ ହେଉଛି, ଆଉ ଲୋକମାନେ କଥା ଉଡ଼ିକି ଗଲା ସମ୍ଭାଳି ହେଉନି, ବୁଢ଼ା ବୁଢ଼ୀ ଗଲା ଗୋଟେ ଗୋଟେ ଥରି ଗଲେଣି ଗୋଟେ ଗଲେଣି, ସେଥିପାଇଁ ଆପଣଙ୍କୁ ଏଇଟା ମୁଁ ଆପତ୍ତି କରୁଛି। କେମିତି ହିସାବରେ ଶୀତଟା ପଡ଼ୁଛି ଆପଣଙ୍କ? ଶୀତଟା ରାତି ସକାଳ ସନ୍ଧ୍ୟା 7 ଶୀତ ଆରମ୍ଭ ହେଉଛି, ରାତିରେ କୁହୁଡ଼ି ଧରୁଛି, ସକାଳ 9 ପର୍ଯ୍ୟନ୍ତ ଶୀତ ଲାଗିରହିଛି। ସକାଳ 9 ପର୍ଯ୍ୟନ୍ତ ଶୀତ ଲାଗି ରହିଛି। ଆମ ସହିତ ଜଣେ ମାଉସୀ ଅଛନ୍ତି, ମାଉସୀ କେମିତି ଶୀତ ହେଉଛି, ଆପଣ ଏବେ ବର୍ତ୍ତମାନ ଖରା ତାପୁଛନ୍ତି? ଶୀତ ଜୋର ହେଉଛି, ଦିନ 6-7 ହେଲାଣି ଶୀତ ଜୋର ହେଉଛି, ଘରକୁ ଆମେ ବୁଢ଼ା ବୁଢ଼ୀ ଲୋକ ଘରକୁ ବାହାରି ନେଇ ପାରିବା, ଏତେ ଖରା ତାପୁଟରେ ବସିକିରି 10 ଯାକ ଆଉ ଘରୁ ରହିନେବା କଥା, କମ୍ବଲ ଉଳିଗଲା ଛାଡ଼, ଶୀତ ତ ବଢ଼ୁଛି, ହାତ ହାତ କ'ଣ କ'ଣ ହେଇଯାଉଛି, ଇଆଡ଼ୁ ମୁଇଁ ପାରାଲିସିସ୍ ପେସେଣ୍ଟ, ହାତ ବି ଜଳି ଯାଉଛି, ବଲ ଲାଗୁନି, ଚାଲିବାକୁ ଇଚ୍ଛା ଲାଗୁନି। କେମିତି ସକାଳୁ ସନ୍ଧ୍ୟାରେ ନିଆଁ ପହଞ୍ଚୁଛି? ହଁ, ନିଆଁ ଜଳିକିରି ତାପୁଛୁ, ଯେତିକି ବେଳେ ତା ରାତି କଥା ହାତ ଉଡ଼ି ଉଡ଼ିକିରି ପନ୍ତାକେ କମଲ ଶୋଉଛୁ। ଆଉ ଏମିତି ହିସାବରେ ବୌଦ୍ଧ ଜିଲ୍ଲାରେ ଶୀତ ଅନୁଭୂତ ହେଉଛି ଏବଂ ଗୋଟେ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଆଉ ଯଦି କହିବା ଆଉ ଜଣେ ଆମ ସହିତ ଅଛନ୍ତି, କ'ଣ କହିବେ ଆଜ୍ଞା, ଶୀତ କେମିତି ଟାଇପ୍ ରହୁଛି? ନିଶ୍ଚିତ ଭାବେ ସୀତାକାନ୍ତ, ଆପଣ ଯେଭଳି ଲାଇଭ୍ ଦୃଶ୍ୟ ଆମକୁ ଦେଖାଉଥିଲେ, ବୌଦ୍ଧ ଜିଲ୍ଲା ମଧ୍ୟ ଶୀତରେ ଘୋଡ଼େଇ ହେଉଛି ଏବଂ କୁହୁଡ଼ିରେ ଆଚ୍ଛାଦିତ ଅଛି ବୌଦ୍ଧ ଜିଲ୍ଲା, ଏବଂ ଆପଣ ଯାହା ଲାଇଭ୍ ଦୃଶ୍ୟ ମଧ୍ୟ ଦେଖାଉଥିଲେ, କେଉଁଠି ନା କେଉଁଠି ଜାଡ଼ରେ ଥରୁଛି ପୁରା ଓଡ଼ିଶା, ଏବଂ କହିବା ଯଦି 12 ଜିଲ୍ଲାରେ ତାପମାତ୍ରା 10 ତଳେ ମଧ୍ୟ ରହିଛି, ଏବଂ କେଉଁଠି ନା କେଉଁଠି ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହେଲେଣି। ସେପଟେ ପାଣିପାଗ ବିଭାଗର ସୂଚନା ରହିଛି, ଆଗାମୀ 2-4 ଦିନ ଭିତରେ ଶୀତ ମଧ୍ୟ ରାତିର ତାପମାତ୍ରା ବଢ଼ିବ ଏବଂ ଶୀତ ମଧ୍ୟ ତା ସହିତ କମିବାର ସୂଚନା ରହିଛି। ଧନ୍ୟବାଦ ସୀତାକାନ୍ତ ଆପଣଙ୍କ ତମାମ ଅପଡେଟ୍ ପାଇଁ। ଆସିବା ପରବର୍ତ୍ତୀ ଖବରକୁ, ବିଜେପିରେ ମିଶିଲେ 15 ଅନ୍ୟ ଦଳର କର୍ମୀ ନୀଳଗିରି ବିଜେପି ବିଧାୟକରେ। ବିଧାୟକ ସୁକାନ୍ତ କୁମାର ନାୟକଙ୍କ ଉପସ୍ଥିତିରେ ନୀଳଗିରି ନିର୍ବାଚନ ମଣ୍ଡଳୀ ଜାମୁଡିହା ପଞ୍ଚାୟତରେ ଆଜି 15 ଅନ୍ୟ ଦଳର କର୍ମୀ ଆନୁଷ୍ଠାନିକ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ମୋଦିଙ୍କ ଲୋକପ୍ରିୟତା ଓ ଭିଜନ ସେମାନଙ୍କୁ ପ୍ରଭାବିତ କରିଥିବା କହିଛନ୍ତି ସେମାନେ। ଭାଇମାନେ ଆଜି ଆସିଛନ୍ତି, ସବୁ ଜାମୁଡିହା ପଞ୍ଚାୟତରେ ଅଛନ୍ତି, ଏମାନେ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆଦର୍ଶ, ତାଙ୍କର କାର୍ଯ୍ୟଦକ୍ଷତା ଆଜି ଭାରତବର୍ଷକୁ ପୃଥିବୀର ଯେଉଁ କୋଣ ଅନୁକୋଣରେ ଯେଉଁ ପହଞ୍ଚାଇ ପାରିଛନ୍ତି, ଆଜି ବିଶ୍ୱବନ୍ଦିତ କରିପାରିଛନ୍ତି ଭାରତବର୍ଷକୁ, ସେଥିପାଇଁ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଆସିଛନ୍ତି, ଯୋଗଦାନ କରିଛନ୍ତି। ସେମାନଙ୍କର ସଦୟ ଉପସ୍ଥିତି ଏବଂ ସଦୟ ଯୋଗଦାନ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଜାମୁଡିଆ ପଞ୍ଚାୟତରେ ଅଧିକ ସାମର୍ଥ୍ୟ ପ୍ରଦାନ କରିବ, ଏବଂ ମୁଁ ଆଶା ରଖିବି ସେମାନେ ନିଶ୍ଚିତ ଭାବରେ ଆମ ଦଳକୁ ଆଗାମୀ ନିର୍ବାଚନରେ ବିଜୟଶ୍ରୀ ମଣ୍ଡିତ କରାଇବେ। ଏ ଯେଉଁ ଭାଇ ପୁରୀରେ ଖୋଲିଲା ନିମନ୍ତ୍ରଣ ରେଷ୍ଟୁରାଣ୍ଟ, ପାନ୍ଥ ନିବାସ ପରିସରରେ ଓଟିଡିସି ପକ୍ଷରୁ ଏହି ରେଷ୍ଟୁରାଣ୍ଟ ଖୋଲାଯାଇଛି। ପରିବାର ଯୁବବର୍ଗଙ୍କ ସମେତ ବିଭିନ୍ନ ବର୍ଗଙ୍କ ନିମନ୍ତେ ସୁସ୍ୱାଦୁ ଖାଦ୍ୟ ଉପଲବ୍ଧ ହେବା ସହ ଭଲ ବ୍ୟବସାୟ କରିବା ନେଇ ଆଶା କରାଯାଉଛି। ସ୍ୱତନ୍ତ୍ର ଆଧୁନିକ ଝଲକରେ ନିର୍ମିତ ନିମନ୍ତ୍ରଣରେ ଖାଇବା କୋଠରୀରେ ସବୁଦିନିଆ ସମୁଦ୍ର କୋଳିଆ ପବନ ସହ ଉପର ମହଲାରୁ ସମୁଦ୍ର ବେଳାଭୂମିର ଦୃଶ୍ୟକୁ ବେଶ୍ ମଜା ଉଠାଇବେ ପର୍ଯ୍ୟଟକ। ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଏହାକୁ ଉଦ୍ଘାଟନ କରିଥିଲେ।
ଓଡ଼ିଆ ରୁଚିପୂର୍ଣ୍ଣ ଏବଂ ପାରମ୍ପରିକ ଖାଦ୍ୟର ପ୍ରଚାର ଏବଂ ପ୍ରସାର ନିମନ୍ତେ ଓଡ଼ିଶା ଟୁରିଜିମ୍ ଏବଂ ଓଟିଡିସିର ଗୋଟିଏ ମିଳିତ ପ୍ରୟାସ ହେଉଛି ନିମନ୍ତ୍ରଣ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମର ଓଟିଡିସିର ଫାଉଣ୍ଡେସନ୍ ଡେ 3 ସେପ୍ଟେମ୍ବରକୁ ଏହାକୁ ଲୋକାର୍ପିତ କରିଥିଲେ ଭୁବନେଶ୍ୱରଠାରେ ଏବଂ ସେ କଥା ଦେଇଥିଲେ ଯେ ପୁରୀ ଏବଂ ସମ୍ବଲପୁର ପାଇଁ ମଧ୍ୟ ନିମନ୍ତ୍ରଣ ଆଗକୁ ଆସୁଛି ବୋଲି। ଏବଂ ଆଜି ସେହି ଶୁଭ ଦିନ ଲୋକାର୍ପିତ ହୋଇଛି ପୁରୀରେ ପୁରୀ ବେଳାଭୂମିରେ ନିମନ୍ତ୍ରଣ। ଆଜି ଆମର ଓଡ଼ିଶା ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନ ତରଫରୁ ଗୋଟେ ଏକ୍ସକ୍ଲୁସିଭ୍ ଓଡ଼ିଆ କୁଇଜିନ୍ ସର୍ଭ କରିବା ପାଇଁ ନିମନ୍ତ୍ରଣ ରେଷ୍ଟୁରାଣ୍ଟ ଇନୋଗ୍ରେସନ ଚେୟାରପର୍ସନ ଓଟିଡିସି ତରଫରୁ କରାଯାଇଛି। ଏଠି ବହୁତ ପ୍ରଫେସନାଲ ଶେଫ୍, ପ୍ରଫେସନାଲ କେଟରିଂ, ପ୍ରଫେସନାଲ ୱେଟିଂ ସର୍ଭିସ୍ ଦିଆହେଉଛି। ଏଇଟା ଆମର ବିଲକୁଲ ବିଚ୍ ଫେସିଂ ପ୍ରପର୍ଟି ଅଛି। ତ ନୃତ୍ୟ ଉପାସନା ପୀଠ ଟ୍ରଷ୍ଟର ଆଜି ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ନାମ ଭିନ୍ନ ପ୍ରୟାସ ରହିଛି। ମୁଖ୍ୟତଃ ଯେଉଁମାନେ ଶୁଣିପାରୁ ନାହାନ୍ତି କି କହିପାରୁ ନାହାନ୍ତି ସେମାନେ ବିଭିନ୍ନ ପ୍ରକାର ନୃତ୍ୟ ପରିବେଷଣ କରିଥିଲେ। 2 ବର୍ଷ ହେଲା ଏହି ଭିନ୍ନ ପିଲାମାନଙ୍କୁ ଓଡ଼ିଶୀ ଲୋକନୃତ୍ୟ, ଯୋଗ, ଗୀତ, ବଂଶୀ, ଚିତ୍ରକଳା, କ୍ରାଫ୍ଟ ସହିତ କମ୍ପ୍ୟୁଟର ଶିକ୍ଷା ଭଳି ଶିକ୍ଷାଦାନ କରୁଛନ୍ତି ଟ୍ରଷ୍ଟର ପ୍ରତିଷ୍ଠାତା ସୋନାଲି ମହାପାତ୍ର। ଏଗାର ମାସରେ ଘଟିଛି ଭୁବନେଶ୍ୱରରେ 532 ଦୁର୍ଘଟଣା। ଏଥିରେ ପ୍ରାଣ ହରାଇଛନ୍ତି 149 ଲୋକ, ସେଥିମଧ୍ୟରୁ 304 ଗୁରୁତର ଆହତ ଓ 125 ସାମାନ୍ୟ ଆହତ ହୋଇଛନ୍ତି। ତେବେ କ୍ୟାପିଟାଲ ଥାନା ଅଞ୍ଚଳରେ ଘଟିଛି ସର୍ବାଧିକ 62 ଦୁର୍ଘଟଣା। ବାଲିଅନ୍ତା ଥାନା ଅଞ୍ଚଳରେ 44 ଦୁର୍ଘଟଣା, 21 ଜଣଙ୍କ ଜୀବନ ଯାଇଥିବା ବେଳେ ପୁରୀ ବାଇପାସରେ ବଢ଼ିଛି ଦୁର୍ଘଟଣା। ଏହି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ଅନ୍ତର୍ଗତ କୁରୁମାଯୋଡ଼ି ଗାଁ ନିକଟ ପୋଖରୀରୁ ମହିଳାଙ୍କ ମୃତଦେହ ଠାବ ହୋଇଛି। କୁରୁମାଯୋଡ଼ି ଗାଁର କିଛି ଲୋକ ପୋଖରୀକୁ ଯିବାବେଳେ ଏକ ବୁଦା ନିକଟରେ ମୃତଦେହଟିକୁ ଦେଖିଥିଲେ। ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ ଗ୍ରାମବାସୀ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ତେବେ ମୃତ ମହିଳାଙ୍କ ପରିଚୟ ଅସ୍ପଷ୍ଟ ରହିଛି। କେନ୍ଦ୍ର ସରକାରଙ୍କ ପରାମର୍ଶ କ୍ରମେ ପ୍ରତ୍ୟେକ ରାଜ୍ୟରେ ମହିଳା ଓ ଶିଶୁ ଅପରାଧ ନିୟନ୍ତ୍ରଣ ପ୍ରକୋଷ୍ଠ ଖୋଲିବା ପାଇଁ ପରାମର୍ଶ ଦେଇଥିଲେ। ଆମ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଏଭଳି ପ୍ରକୋଷ୍ଠ ଖୋଲାଯାଇଥିବାର ଘୋଷଣା ମଧ୍ୟ କରିଥିଲେ ଏବଂ ଏହି ପ୍ରକୋଷ୍ଠର ମୁଖ୍ୟ ଭାବେ ଜନୈକ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ପ୍ରଦାନ କରିବାର ଘୋଷଣା କରିଥିଲେ। ମାତ୍ର ଏହା ମୁଖ୍ୟମନ୍ତ୍ରୀଙ୍କ ଏକ ଆଇୱାସ ଘୋଷଣା ବୋଲି ରାଜ୍ୟ ବିଜେପି ସଭାନେତ୍ରୀ ସ୍ମୃତି ପଟ୍ଟନାୟକ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାରଙ୍କ ମହିଳା ବିରୋଧୀ ଆଚରଣ ବିରୁଦ୍ଧରେ ବାଲେଶ୍ୱର ଜିଲ୍ଲା ମହିଳା ମୋର୍ଚ୍ଚା କାର୍ଯ୍ୟକର୍ତ୍ତାମାନେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବ୍ୟାସନଗର ତହସିଲରୁ ବେଆଇନ ପଟ୍ଟା ହଟାଇବା ଅଭିଯୋଗର ପ୍ରତିବାଦ। କୁଆଁରଦା ଭୂମି ସୁରକ୍ଷା ସମିତି ପକ୍ଷରୁ ତହସିଲ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରାଯାଇଛି। କୁଆଁରଦା ମୌଜାରେ କିଛି ଜମି ମାଫିଆ ତହସିଲ କାର୍ଯ୍ୟାଳୟର କର୍ମଚାରୀଙ୍କ ସହଯୋଗୀ ବେଆଇନ ପଟ୍ଟା ହାତେଇ ଜମି ନେଉଥିବା ଅଭିଯୋଗ କରିଥିଲେ, ଯାହାକୁ ନେଇ ବରିଷ୍ଠ ଆଇନଜୀବୀ ନୃସିଂହ ପୁହାଣଙ୍କ ନେତୃତ୍ୱରେ ଶତାଧିକ ଗ୍ରାମବାସୀ ବ୍ୟାସନଗର ତହସିଲ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିଥିଲେ। ରାଜ୍ୟରେ ସିନେମା ଜଗତରେ କାର୍ଯ୍ୟ କରୁଥିବା ସମସ୍ତ କଳାକାରଙ୍କ ଉତ୍ସାହ ବୃଦ୍ଧି ଉଦ୍ଦେଶ୍ୟ ଏସ୍ଏମ୍ ଏଣ୍ଟରଟେନମେଣ୍ଟ ପକ୍ଷରୁ ଉତ୍କଳ ମଣ୍ଡପରେ ଓଲିଉଡ୍ ନାଇଟ୍ ୱେଲକମ୍ 2022 ଆୱାର୍ଡ ଆୟୋଜିତ ହୋଇଯାଇଛି। ଓଡ଼ିଶା ସିନେମାର ବର୍ଷିଆନ କଳାକାର ପଦ୍ମନ ଲେଙ୍କାଙ୍କୁ ତାଙ୍କର କଳା କ୍ଷେତ୍ରରେ ଉତ୍ସର୍ଗୀକୃତ ଅବଦାନ ପାଇଁ ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ କରାଯାଇଛି। ସୁର ଭାଇବ୍ରେସନ ଚାରିଟେବୁଲ ଟ୍ରଷ୍ଟ ତରଫରୁ ରାଜଧାନୀ ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ହୋଇଯାଇଛି ରାଜଧାନୀ ନୂଆଖାଇ କାର୍ଯ୍ୟକ୍ରମ। ସ୍ନେହ, ଭଲପାଇବା, ବାଣ୍ଟିବା ଓ ଭ୍ରାତୃତ୍ୱ ବଢ଼ାଇବା ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ସମ୍ବଲପୁରୀ କଳାକାରମାନେ କଳା ପ୍ରଦର୍ଶନ କରିବା ସହ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। କଟକଣା ଭିତରେ ରାଜଧାନୀ ନୂଆଖାଇ ଗୋଟେ ବର୍ଷ କରାଯାଇନଥିଲା, କିନ୍ତୁ ଏବେ ବି ଦେଖନ୍ତୁ ଯଦିଓ ନୂଆଖାଇ ସରିଯାଇଛି କିନ୍ତୁ ନୂଆଖାଇର ଯେଉଁ ମହକ ଅଛି, ଯେଉଁ ଏଇ ପର୍ବ ଆମର ଯେଉଁ ଏଇ କାର୍ଯ୍ୟକ୍ରମର ଯେଉଁ ଏକତା ଅଛି ସେଇଟା ଆପଣ ରବୀନ୍ଦ୍ର ମଣ୍ଡପରେ ଦେଖିପାରୁଥିବେ। ଆମର ଯାହା ଲକ୍ଷ୍ୟ ଅଛି ପୂରବ ପଶ୍ଚିମ ଉତ୍ତର ଦକ୍ଷିଣ ଆମେ ସବୁ ଭାଇ ଭାଇ ଆସ ମନାବା ଓଡ଼ିଶା ରାଜ୍ୟର ରାଜଧାନୀ ଥି ନୂଆଖାଇ। ଏଇ ବର୍ତ୍ତମାନ ଅର୍ଗସ ସୁପରଫାଷ୍ଟ ସମୟ ସରିଛି, ବିଦାୟ ଦିଅନ୍ତୁ, ନମସ୍କାର।